ବଢ଼ି ଚାଲିଛି ବେଆଇନ ମୋରମ ଚାଲାଣ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି ମାଫିଆ। ମାଷ୍ଟରମାଇଣ୍ଡ କିଏ, ତଦନ୍ତ କରୁନି ମାଇନ୍ସ ବିଭାଗ। ପୋଲିସର ଉଦ୍ୟମରେ ଅଟକ ଅଛି ବହୁତ ମରମ ବାଲି ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର। ପ୍ରତିଦିନ ପ୍ରଶାସନକୁ ଚ୍ୟାଲେଞ୍ଜ କରି ରାତାରାତି କରୁଛନ୍ତି ବେଆଇନ ଚୋରା ଚାଲାଣ। ମାଇନ୍ସ ବିଭାଗର ଅବହେଳା ଓ ନିରବତା ନିମନ୍ତେ ଏପରି ବଢ଼ି ଚାଲିଛି କଳା କାରବାର। ଖଦ ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଛି ଚୋରା କାରବାର। କାହା ବଳରେ ବଳିଆନ ଗଡ଼େ ମାଲିକ ଓ ଠିକାଦାର ରାତାରାତି ବଡ଼ ଲୋକେ ହେବାକୁ କରୁଛନ୍ତି ବେଆଇନ କାରବାର। ଆଇନ ଶୃଙ୍ଖଳାକୁ ଖାତିର ନ କରି ଦିନ ଦ୍ୱିପହରେ ପ୍ରଶାସନ ଆଗରେ ଲୁଟ୍ ଚଲାଇଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଗ୍ନିଶମ କେନ୍ଦ୍ର ପଛପଟୁ ବେଆଇନ ଭାବେ ଚାଲିଥିବା ମୋରମ ଚାଲାଣ ସୂଚନା ପାଇ ବ୍ରହ୍ମପୁର ସଦର ପୋଲିସ ଚଢ଼ାଉ କରି 4ଟି ମୋରମ ବୋଝେଇ ଟ୍ରାକ୍ଟର ସମେତ 1ଟି ଜେସିବି ଜବତ କରିଛନ୍ତି। ସମ୍ପୃକ୍ତ ଗାଡ଼ି ଚାଳକ ସମେତ ମୋଟ 6 ଜଣଙ୍କୁ କାବୁ କରିବା ସହିତ କେସ୍ ନମ୍ବର 291/25 ଲଗାଇ ହାଜତକୁ ପଠାଇ ଦିଆଯାଇଛି। ରାଇଝୋଳ ଦୀପକ ଗୌଡ଼, ବିଜୟ ଗୌଡ଼, ଗୁରୁବାରିଆ ଗୌଡ଼, ପଦରପାଲି ଦିଲ୍ଲୀପ ଦାସ, ଫାଦିରପଲ୍ଲୀ ଶ୍ରୀକାନ୍ତ ପାତ୍ର ଓ ପ୍ରଶାନ୍ତ ଗୌଡ଼ ସମେତ ସମ୍ପୃକ୍ତ ଗାଡ଼ି ଥାନାରେ ଅଟକ ରଖାଯାଇଛି। ଖାଲି ଗୋଟେ ସ୍ଥାନ ନୁହେଁ, କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳ ବାଲିପଡ଼ା, ଲାଠି, ଗୁରୁଣ୍ଠି, ଅନନ୍ତାଇ, ପଦରବାଲି, ଲାଞ୍ଜିଆ, ଦକ୍ଷିଣପୁର, ଆଙ୍କୁଶପୁର, କୃପାସିନ୍ଧୁପୁର, ଡେଙ୍ଗାପଦର, ବଉଳଝଳି ଓ କୁକୁଡ଼ାଖଣ୍ଡି ଭଳି ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଓ ରାତିରେ ହେଉଛି ବେଆଇନ ମରମ ପଥର ଓ ବାଲି ଚାଲାଣ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ମାଇନ୍ସ ବିଭାଗ। ବାରମ୍ବାର ସୂଚନା ଦେବା ପରେ ବି ଜବତ ନିମନ୍ତେ ପହଞ୍ଚୁନାହାନ୍ତି ମାଇନ୍ସ ଅଧିକାରୀ। ମାଇନ୍ସ ବିଭାଗରେ ଏପରି ଅବହେଳା ଯୋଗୁଁ ସରକାରୀ ସମ୍ପତ୍ତିର ଦୁର୍ବ୍ୟବହାର କରୁଛନ୍ତି ଜନତା। ଶୁଣାଯାଉଛି ଗାଡ଼ି ପିଛା 600ରୁ 1200 ଟଙ୍କା ଆଦାୟ କରାଯାଉଛି। ଟଙ୍କା ନେଉଛି କିଏ? କାହାର ଛତ୍ରଛାୟାରେ ଚାଲିଛି କଳା ସାମ୍ରାଜ୍ୟ? ବେଆଇନ କାର୍ଯ୍ୟକୁ କିଛି ଆର୍ଆଇ ଓ ତହସିଲର କିଛି କର୍ମଚାରୀ ସହଯୋଗ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଠିକ୍ ତଦନ୍ତ ନ ହେବାରୁ ବର୍ତ୍ତି ଯାଉଛନ୍ତି ସମ୍ପୃକ୍ତ ଦଲାଲ। କେବେ ଏସବୁର ଅନ୍ତ ଘଟିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପଲିଟିକାଲ ବାମ୍ଫୋ ମିଡିଆ।